এই ভিডিওটি সম্পূর্ণ ভাবে মিছ ঘটনা উপরে আধারিত কিন্তু এই ভিডিওরে কিছুটা সত্য লুচিকি রয়েছে যেটা আপন মানে জানিয়া নিহাতি দরকার। চলো ভিডিও দেখো ସବୁ জানি পারিব। ଓଡ଼ିଶାରେ ନାଳୁଆମାନଙ୍କର ସଂଖ୍ୟା କ୍ରମଶଃ ବହୁତ ବୃଦ୍ଧି ହେବାରେ ଲାଗିଛି। ତ ଆଜି ଆମେ ସେଇଭଳିଆ ଗୋଟେ ନାଳୁଆମାନଙ୍କର ସରଦାର ମୁଠଲମାର କପୁଲ ବ୍ଲଗର ଚାଲ ଭିଡିଓ ଷ୍ଟାର୍ଟ କରିବା। तो वर्तमान सकाल सकाल देखि पारथिबे मु पूरा 60 आउ सूट ମାନେ ଆଜି ଯେ ପ୍ୟାଣ୍ଟ ଚିନା ଶିଖି ପାରିଲାନି ଇଏ ବି ବାଣ୍ଡ ଝିଅ ପଟେବି ତମେ କହିବ ଝିଅ କପଲ ଭାଇ କିସ କହୁଛ ରୁହ ସବୁ ଜାଣି ପାରିବ ଆଗୁ ଭିଡିଓ ଦେଖ। एक्चुअली जेहेतु कपल ब्लॉग कर जे तेणु कपल ब्लॉग माने मते हीरो भला देखा जाय तो हबो दाढ़ी फाड़ी बड़ी दी ବାଣ୍ଡ ଦାଢି ତ ଜମାରୁ ନାହିଁ ସବୁ ଦାଢି ଛୁଡି ହଉଛି ତ ଭଳିଆ ଛୁଆ ଏବେ ବିଲରେ ଯାଇକି ଆଲି କାଢୁଛନ୍ତି ନହେଲେ ଗୁଡି ଉଡଉଛନ୍ତି କିନ୍ତୁ ବାଣ୍ଟାକୁ ଅନ୍ କରିଦେଇକି ହାଲୋ ଫ୍ରେଣ୍ଡସ୍ ଆମେ ଏବେ ବେବି ପାଖକୁ ଯିବା ନଗେଇତେ ହାଲୋ ଫ୍ରେଣ୍ଡସ୍ ଆମେ ଏବେ ବେବି ପାଖକୁ ଯିବା କରିତେ ହାଲୋ ଫ୍ରେଣ୍ଡସ୍ ଆମେ ଏବେ ପେଲିତେ ଯାଉଛେ କିସ ଭାଇ अरे सुधरो रे अभी तो सुधर जाओ। कहूच तुमे मते जानो ना कहि पारिबो तुमे मो मोथा छुई जे तो ବେଟୁଆ ମରେ ଚାଡ଼ ଏ ମେଣ୍ଢା କିଆକୁ ଜଣା ନାହିଁ ମୁଁ କେତେ ବଡ଼ ବେଟ ଘଣ୍ଟା ଖୋଲିକି ମୋର ମୁଦେ ଘଣ୍ଟା ମରେ got my black up be like a fight down chale ke bole ki rati piano puri ko tere ki rati বে ফুসার কুকুর কামড় দিছ না কিস এরকম কাই হচ্ছে? ଚାଲ ଏବେ ତାର ଥମ୍ବନେଲ୍ ଆଡେ ଟିକେ ଆଖି ପକେଇବା। ଲୋନ୍ ନେଇକି ଟ୍ରେନ କିଣିନି कैसा फिर मारने का आएगा तू? फिर मारने का आएगा? ଆଜ୍ଞା ତ ଖାନଦାନ ବି ବିକିଦେଲେ ଟ୍ରେନ କିସ ଟ୍ରେନ ଚକା ବି କିଣି ପାରିବନି। ଆରେ କୁଆଡୁ ଆଣୁଛ ବେ ମାନେ କ୍ରିଏଟିଭିଟି କୁଆଡୁ ଆଣୁଛ? ବୁଲେଟରେ ଗଲେ ବେବି ପାଖକୁ ବେବି ସହିତ ପଳେଇ ଗଲି ଘରକୁ ଫୁଲ ଦେଇକି ପଟେଇ ଦେଲି ବେବିକୁ ବେବି ସହିତ ଖାଇଲି ଦହିବରା ବେବି ଖାଇଦେଲା ସବୁ ପଇସା ଗାଁ କପୁଲଙ୍କ ସହର ବୁଲା ବାଣ୍ଡାର ସୁନା ବଡ ହେଇଥିବ କି ନାଇଁ ଡାଉଟ ଆର ବି ଶଳା ହେଇଗଲେଣି। ଗୋଟେ କଥା କହିବି ନା ତୋର ସୁନାର ବାଳ ଉଠିନି କି କାଖର ଚୂଳ ଉଠିନି କି ମୁହଁର ଦାଢି ବି ଉଠିନି ତୋର ବାଳ କେ ଦିନଠୁ ଜିଏଫ୍ ହେଇଗଲାଣି ଛୁଆ ଦେଖ ଏଟା ତୋର ହଗା ହୁଗି ବୟସ ନଗା ନୁଗି ବୟସ ନୁହଁ। ତ ବାପା ମାନେ ଫୋନ ମାରିଥିଲେ କହୁଥିଲେ ଯେ ମୋ ଛୁଆଟାକୁ ଟିକେ ବୁଝାଅ ସେ ମୋ ଛୁଆ ଖାଲି ଚଗଲା ହଉଛି ଖାଲି ବାହା କହୁଛୁ ମୁଁ ହଉ ଠିକ ଅଛି ମୁଁ ବୁଝେଇ ଦେବି ଭିଡିଓ ମାଧ୍ୟମରେ ମୁଁ ଭାବୁଛି କି ତୁ ବୁଝି ହେଇଥିବୁ ଆଜି ଭୁଲ କରନି ଛୋଟିଆ ଛୁଆ ହିସାବରେ ରହ। ଏଇଠି ଆପଣ ଗୋଟେ ଜିନିଷ ନୋଟିସ କରିପାରୁଥିବେ ଆମ ଓଡିଶାରେ କରୋନା ବ୍ୟାପିଲା ଭଳିଆ କେମିତି ବେରୋଜଗାର ଛପରି ନିବା ନାଳୁଆ ଦଳ ବ୍ୟାପିଛନ୍ତି। ଆରେ ନର୍ମାଲ ଭିଡିଓରେ ଏତେ ଭିଉ ଆସେନି ଯେ ଥମ୍ବନେଲ୍ ଯେ ଭିଡିଓରେ ବେବି ୱାର୍ଡ ସାଙ୍ଗର ବେବି ଫଟୋ ଲାଗିଗଲା ସେ ଭିଡିଓ ତ ପୁରା ଲକ୍ଷେ ଠେକିଲା ଆଉ। This is business. 15 किलोमीटर साइकिल मारी जाई कि माने वीडियो करूची अच्छा ସେଇଟା କାହାକୁ ଦେଖା ଯାଉନି କିନ୍ତୁ ସମସ୍ତେ କମେଣ୍ଟ ରେ ଲେଖୁଛନ୍ତି ଯେ ଭାଇ ଡେଲି ସେଇ ଗୋଟେ ପ୍ରକାର ଭିଡିଓ କରୁଛୁ ଆମକୁ ଭଲ ଲାଗୁନି ଆଉ ତୁ କିଛି ଶିଖିବା ଜିନିଷ କର। ଆକ୍ଚୁଆଲି ବଡ ବଡ ୟୁଟ୍ୟୁବର ମାନେ ସେମାନେ ମାନେ ଖାଇତେ ବସିବେ ଖାଇବା ସରିବ ଅଧଘଣ୍ଟା ଲାଗିବ ସେଇ ଭିଡିଓଟାକୁ ନେଇ ପକେଇଦେବେ ଭିଡିଓରେ କିଛି ନଥିବ ଆମେ ପଖାଳ ଖାଉଛେ ନଡିଆ ଖାଉଛେ ସେଇଗୁଡା ଆପଣ ମାନେ ଦେଖିବେ ସେଇନୁ ଆପଣ ମାନେ ବହୁତ କିଛି ଶିଖିବେ କାରଣ ପଖାଳ ନଡିଆ ସେଗୁଡା ଖାଉଛି କେମିତି କଣ ଚୁବଉଛି ସେଇଗୁଡା ଦେଖିକି ଆପଣ ମାନେ ଶିଖିବେ। କିନ୍ତୁ ଆମ ଭିଡିଓ ମାନେ ଆମେ ଘରକୁ ବାହାରୁଛେ ତାଙ୍କ ପାଖକୁ ଯାଉଛେ ସେତେବେଳେ ମାନେ 15 କିଲୋମିଟର ତ ସେତେ ବାଟରୁ ଆସୁଛେ ମାତ୍ର ମୁଁ 10 ମିନିଟରେ ଭିଡିଓ ସାରୁଛି ସେଥିରେ କିଛି ଶିଖିବାକୁ ମିଳୁନି କିମ୍ବା ସେଥିରେ କିଛି ୟୁନିକ୍ ମିଳୁନି। ଆଉ ବଡ ବଡ ୟୁଟ୍ୟୁବର ପାଖରୁ ତମେ କିଛି ଶିଖିପାରିବନି କିନ୍ତୁ ଆ ପାଖରୁ ସବୁ ଶିଖିପାରିବ କେମିତି ଟକି ପଟେଇବ କେମିତି ଟକି ପାଖକୁ ଦେଖା କରତେ ଯିବ କେମିତି ଟକିକୁ ନେଇକି ଥେଇ ହବ टपा टप मालूम ना? ସବୁ ଶିଖିପାରିବ ଆମକୁ। ଛାଡ ଏବେ ଟପିକ ବାହାରକୁ ଆସିବା ତମେ ଏଇମାନଙ୍କୁ ବ୍ଲଗର କହୁଛ ଏଇମାନଙ୍କୁ ତମେ ସପୋର୍ଟ କରୁଛ ଏମାନେ ବ୍ଲଗର ନୁହେଁ ଏମାନେ ଭଡୁଆ ଚୁଦା ଗୋଟେ ଟପି ନେଇକି ଆସିକି ଦେଖେଡେ ନାଚ କରୁଛନ୍ତି ଆଉ ତମମାନେ ତ ଅଛ ଦେଖିବା ପାଇଁ ଭିଉଜ ଦେବା ପାଇଁ ସପୋର୍ଟ କରିବାର ଅଛି ଯଦି ଲବୁ ଭାଇଙ୍କୁ କର ଯେ ଇଣ୍ଟରନ୍ୟାସନାଲ ଟ୍ରାଭେଲିଂ କରିକି ତମମାନଙ୍କୁ ବ୍ଲଗ ଦେଖଉଛନ୍ତି ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳିବ।
ଆମ ଦେଶକୁ ଆମ ଓଡିଶାକୁ ବାହାରେ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି, ବାହାର ଦେଶରେ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କ ବ୍ଲଗ ରେ ବହୁତ କିଛି ତମେ ଶିଖତେ ପାଇବ। ବାହାର ଦେଶର ହାଲଚାଲ, ବାହାର ଦେଶର ଖବର, ବାହାର ଦେଶର ଲୋକ ଚଳନ୍ତି କେମିତି, ବାହାର ଦେଶର ଲୋକ ଖାଆନ୍ତି କେମିତି, ବାହାର ଦେଶରେ ତମେ ଯାଇକି କେମିତି ସର୍ଭାଇଭ କରିପାରିବ, ବାହାର ଦେଶକୁ ତମେ କେମିତି ଯିବ, ଏ ସବୁ କିଛି ତମେ ତାଙ୍କ ଭିଡିଓରେ ଦେଖିବାକୁ ପାଇବ। କିନ୍ତୁ ଆଙ୍କ ଭିଡିଓରେ ଖାଲି ଝିଅକୁ ନେଇ ଆସିଲେ ଧନ୍ଦା ଚଲେଇଛ ଶୁଣ। देश संकट में है। That's it guys, ଯଦି ଭିଡିଓ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ କରିବ। ଯଦି ବଞ୍ଚିଥିମି ନେକ୍ସଟ ଭିଡିଓରେ ଦେଖା ହବ। ଟାଟା।